କଟକରେ ଧୁମଧାମରେ ପାଳନ ହୋଇଛି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଜୟନ୍ତୀ। ଇସଲାମ ଧର୍ମଗୁରୁ ପ୍ରଫେଟ୍ ମହମ୍ମଦ ଜନ୍ମଜୟନ୍ତୀ ଅବସରରେ କଟକ ସହରରେ ବିଭିନ୍ନ ସାହି ମସଜିଦ୍ କମିଟି ପକ୍ଷରୁ ଶୋଭାଯାତ୍ରା ବାହାର କରାଯାଇଛି। କଟକ ସହର ଏବଂ ଉପକଣ୍ଠ ଅଞ୍ଚଳର ପାଖାପାଖି 55ରୁ 60ଟି ସାହି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମସ୍ତେ ନିଜ ନିଜ ସାହି ପରିକ୍ରମା କରିବା ପରେ ମାତାମଠ ଛକଠାରେ ଏକାଠି ହୋଇଥିଲେ। ସେଠାରୁ ସମସ୍ତେ ବାହାରି ବକ୍ସି ବଜାର ସୂତାହାଟ ଦେଇ ପ୍ରଫେଟ୍ ମହମ୍ମଦଙ୍କ ପାଦଚିହ୍ନ ଥିବା କଦମ ଏ ରସୁଲରେ ପହଞ୍ଚିଥିଲେ। ସେଠାରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। ସମସ୍ତେ ଏହି ଶୋଭାଯାତ୍ରାରେ ହାତରେ ତ୍ରିରଙ୍ଗା ସହିତ ଧର୍ମୀୟ ପତାକା ଧରି ସାମିଲ ହୋଇଥିଲେ। ଏହି ସମାରୋହରେ ମସଜିଦ୍ ମକ୍କା ମଦିନାର ପ୍ରଜ୍ଞାପନ ମେଢ଼ ମଧ୍ୟ ସାମିଲ ହୋଇଥିଲା। ଚଳିତ ବର୍ଷ ସୂତାହାଟ ମହଲା କମିଟି ପକ୍ଷରୁ ତ୍ରିରଙ୍ଗା ଥିମ୍ରେ ଶୋଭାଯାତ୍ରା ବାହାରିଥିଲା। ଏଥିସହିତ ସୂତାହାଟ ପକ୍ଷରୁ 15 କ୍ୱିଣ୍ଟାଲ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭାଇଚାରାର ସହରରେ ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଶାନ୍ତି ପ୍ରେମ ଏବଂ ସ୍ନେହର ବାର୍ତ୍ତା ବାଣ୍ଟିଛନ୍ତି। ଆଜି ସବୁଠୁ ଖୁସିର ଜିନିଷ ଅଛି ଯେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଜୟନ୍ତୀ ଉତ୍ସବରେ କଟକ ସହରର ପ୍ରାୟ 55ରୁ 60 ବସ୍ତି ଯେଉଁ ଅଛନ୍ତି ଏଥିରେ ଭାଗ ନିଅନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇକି ଗୋଟେ ସହରକୁ ଏବଂ ଓଡ଼ିଶା ରାଜ୍ୟକୁ ଆମର ବାର୍ତ୍ତା ଦିଅନ୍ତି ଯେ ଜନ୍ମ ଉତ୍ସବରେ ସମସ୍ତଙ୍କର ଆମେ ସାମିଲ ହେଉଛୁ ଏବଂ ସାମିଲ ହେଇକି ଶୋଭାଯାତ୍ରାକୁ ଆମେ ପୂର୍ଣ୍ଣ ରୂପରେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରୁଛୁ। ଇଏ ବହୁତ ବଡ଼ ଏବଂ କଟକର ଏଇଟା ହେଉଛି ଭାଇଚାରାର ପ୍ରତୀକରୁ ଇଏ ଗୋଟେ ଉଦାହରଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।